পূর্ণ রাউল রাজগাঙ্গপুর মিউনিসিপালিটির চেয়ারম্যান এবং রাজগাঙ্গপুর নির্বাচন মন্ডলীর বারবার জনতা দল বা জনতা পার্টি যোন সকসেস হওয়া বিধায়ী ব্যক্তি হচ্ছেন পূর্ণ রাউল। সে রাজগাঙ্গপুর নির্বাচন মন্ডলে নবরাঙ্গপুর রায় খেলেছে গত নবরাঙ্গপুর খাস বন্ধু, কিন্তু রাজগাঙ্গপুর অঞ্চলে যে ভাবে তাঁর পার্টির দক্ষতা তাকে মর্যাদা দৌড়া সে ভারতীয় জনতা পার্টি মনমোহন সাহুঙ্কর প্রশ্ন সে বিচার প্রকাশ করছে, আমি তাকে আজ জয় করার সাহস করছি নিশ্চিত ভাবে ভারতীয় জনতা পার্টির আমার তাক সুন্দরগড় জেলার পড়ে পূর্ণ অনুরোধ করছি সে তাঁর ମୁଁ 85 ମସିହାରୁ ଜନତା ଦଳ ପାର୍ଟି ଯେତେବେଳେ ଥିଲା ସେବେଠୁ ମୁଁ ରାଜନୀତି କରୁଛି। ବୟାନବେ ଜନତା ଦଳ ଆଉ 92 ଜନତା ଦଳ ସାଂସଦ ତାପରେ 2000 ଯେତେବେଳେ ଫେରେ ମେଣ୍ଟ ହେଲା ପରେ ଇଏ ବିଜେଡି ତରଫରୁ ଜୁଏଲ ଭାଇଙ୍କର ଆଶୀର୍ବାଦରେ ରାଜଗାଙ୍ଗପୁରରେ ମେଣ୍ଟ କରୁ ବିଜେଡି ଆଉ କଂଗ୍ରେସର 40 ବର୍ଷ ଶାସନକୁ ସେଇଠି ବିତାଡ଼ିତ କରୁ। ଆଉ ଏବେ ମଧ୍ୟ ଇଏ ହଉ ଆମେ ଦୁଇ ପାର୍ଟି ତ ଗୋଟିଏ ଇଏରେ ଥିଲୁ, ତାଙ୍କର ହଉ ଆମର ହଉ ସରକାର ହଉ କି କଂଗ୍ରେସ ପୁରା ବିତାଡ଼ିତ ହେଇଯାଇଛି, ସେଇଟା ବି ଭାଇକୁ ମନେ ନାହିଁ। ଇଏ ଆମର ସବୁବେଳେ ଏମିତି ମୁଁ ପାର୍ଟି ଅଲଗା ଥିଲେ ବି ଆମେ ଭାତୃଭାବ ପୁରା ଥାଏ, ଆମେ ଯେତେବେଳେ ଦେଖେ ମୁଁ ନମସ୍କାର କରେ, ସେ ବି ମୋତେ କୁଣ୍ଡେଇ ପକାନ୍ତି କଥା ହୁଅନ୍ତି। ତ ଏବେ ଯେଉଁ ଲୋକମାନେ ଆମର ଆମେ ଯେତେ ପ୍ରତି ସରକାର ବହୁତ ଲୋକ 97 ମସିହାରେ ବିଜେଡି ପାର୍ଟି ହେଇଛି, କେତେ ଲୋକ ବସିଥିଲେ ଲୋକ ଡରୁଥିଲେ, ମୋତେ ମୁଁ ବହୁତ ଗହଣା କଥା କହୁଛି, ଆମର ବିଜେଡି ଦଳମାନେ ଡରୁଥିଲେ, ବିଜୁ ପଟ୍ଟନାୟକ ତ ଆଞ୍ଚଳିକ ଦଳ କରିକି କରିପାରିବା ଉତ୍କଳ କଂଗ୍ରେସ ଇଏ କ'ଣ କରିବ, ସେହି ସମୟରେ ବହୁତ ଲୋକ ବିଜେଡିକୁ ଆସିନଥିଲେ, କିନ୍ତୁ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ଆଉ ବିଜେଡି ସେଠି ପୁରା ଛୁଟି ଗାଡ଼ିଥିଲୁ ଆଉ ସେଇଠି ଜୟଯୁକ୍ତ ମଧ୍ୟ ହୋଇଥିଲୁ। 13 ଦିନ 13 ମାସ ଏଇ ଯୋଉ ସମୟଟା ଥିଲା, ତାପରେ ଯେତେବେଳେ 2000 ମସିହା ଆସିଲା ବହୁତ ଲୋକ ଆସିଲେ, ଆମର ଦୁଃଖର କଥା କହୁଛି ଯୋଉଦିନ ମଙ୍ଗଳା ମିଶା 2000 ମସିହାରେ ମିଶିଲା ମନେ ଥିବ ସାର୍ 97 ରହିଲୁ ଆଉ ତା ଆଗ ମୋତେ ହେମାନନ୍ଦୀ ସରକାର ଭଉଣୀ ଥିଲା ଆମ ପରି ମୋତେ ଏଇଭଳିଆ ବହୁତ ଲୋକ ଦୁର୍ଦ୍ଦଶା ହେଲୁ, ଆମେ ପାଳି ପାଇଛୁ। ମୁଁ 2015 ଚାହୁଁଛି 2013 ବର୍ଷରେ ଆତ୍ମଘାତୀ ହେଲା, ମୁଁ 2013 ମୁଁ ସେବ ପକେଇ ଦେଇଛି, ମୁଁ ଯାଏ ନାହିଁ ତାଙ୍କର କୌଣସି ପ୍ରୋଗ୍ରାମକୁ, ଏମିତି ହେଲା ମୁଁ ଚୁପଚାପ ମୁଁ ଏଇଥର ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି, ଏଇଥର ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି ଆଉ ମୁଁ ଯୋଜନା ଜାଣନ୍ତି ଇଣ୍ଡିପେଣ୍ଡେଣ୍ଟ ମୁଁ ରହି ବି 6-7 ଜିତେଇକି ଆଣେ ଆଉ ଚେୟାରମ୍ୟାନ୍ ଯାହା ବି ଅଛି
କିଛି ଭାଇ ସହଯୋଗ କରନ୍ତି ହେଇଯାଏ। ତ ଏବେ ମୋର ଯାହା ଶକ୍ତି ଆଉ ମୋର ଯୋଉ ଲୋକମାନେ ଅଛନ୍ତି ବିଜେପିକୁ ମୁଁ ବେଶୀ କହିବିନି, ରାଜନଗୁରୁ ତାଙ୍କ ଠିକ ସୁନ୍ଦରଗଡ଼ ଜିଲ୍ଲା ପାଇଁ ମଧ୍ୟ କାମ କରିବି, କିନ୍ତୁ ବିଜେଡିର ପୁରା ଜାଣିଛି ଦନ୍ତ ଜାଣି ସବୁ ସେ ଯୋଉ ଯୋଉ ଲୋକମାନେ ଅଛନ୍ତି ଅସନ୍ତୁଷ୍ଟ ସମସ୍ତଙ୍କୁ କଥା ହେଇକି ମୁଁ ସେଇଥିପାଇଁ ଆଜି ମିଶିଛି। ସେ ବାକି ଲୋକ ସାଙ୍ଗରେ କଥା ହେବି, ଯେଉଁମାନଙ୍କୁ ଅଣଦେଖା ହେଇଛି, ଯେଉଁମାନଙ୍କୁ ସେମାନେ ଚୁପଚାପ ଅଛନ୍ତି, ସେମାନଙ୍କୁ ସବୁ ଏଇ ପ୍ଲାଟଫର୍ମରେ ଆସିବେ ଆଉ ବିଜେପି ପାଇଁ କାମ କରିବେ ବୋଲିକି ମୁଁ ଏଇଠି ପ୍ରତିଶ୍ରୁତି ଦେଉଛି।